ସୁପ୍ରଭାତ ପିଲାମାନେ। ଆଜି ଆମେ ସାହିତ୍ୟ ବହିର, ଚତୁର୍ଥ ଶ୍ରେଣୀ ସାହିତ୍ୟ ବହିର ଟିକି ଟିକି ପଦ୍ୟଟି ପଢିବା। ଟିକି ଟିକି ପଦ୍ୟଟି ଆମେ ପଢିବା। ସୁନ୍ଦର ପଦ୍ୟଟି ଅଛି। କବିତାଟି ଲେଖିଛନ୍ତି ପଣ୍ଡିତ ଗୋଦାବରୀଶ ମିଶ୍ର। ପଦ୍ୟଟି ଯିଏ ଲେଖିଥାନ୍ତି, ତାଙ୍କୁ କବି ବୋଲି କୁହାଯାଏ। କବି ଏଠିକାର ଟିକି ଟିକି ବିଷୟଟିର କବି କିଏ? ପଣ୍ଡିତ ଗୋଦାବରୀଶ ମିଶ୍ର। ହଉ, ମୁଁ ଏବେ କବିତାଟିକୁ ପଢୁଛି, ତୁମେ ମନ ଦେଇ ଶୁଣ। ଟିକି ଟିକି ଟୋପା ପାଣିରେ ଗଢ଼ା ହୋଇଛି ସିନ୍ଧୁ, ଦିଶୁନାହିଁ ସିନା ଆଖିକି ତାର ଅସଂଖ୍ୟ ବିନ୍ଦୁ। ଟିକି ଟିକି ଧୂଳି କଣିକା ମିଶି ହୋଇଛି ଧରା, ପାହାଡ଼, ପଡ଼ିଆ, ନଗର ସବୁ ଧୂଳିରେ ଗଢ଼ା। ଗୋଟି ଗୋଟି କେତି ଗଛରେ ପରା ତିଆରି ବନ, ଏତେ ଲୋକ ହିତ ସାଧୁଛି, ଏତେ ବାଣ୍ଟୁଛି ଧନ। ଟିକି ଟିକି କୋଟି ତାରକା ଫୁଟି ଗଗନେ ନିତି, ରାତିର ଅନ୍ଧାରେ ବିନାଶୀ ତୋଫା କରନ୍ତି କ୍ଷତି। ଲବେ ଲବେ ଦୟା ହୃଦୟ ଦେଇପାରେ ଯେ ନର, ସେ ଏକା ବୋଲାଏ ଜଗତେ ଦୟାମୟଙ୍କ ଚର। ପଦୁ ପଦ କଥା ମଧୁର ଯେହୁ ଭାଷଇ ମୁଖେ, ପରକୁ ଆପଣା କରି ସେ ବାନ୍ଧି ପାରଇ ସୁଖେ। ଟିକି ଟିକି କାର୍ଯ୍ୟେ ସୁଗତି ଯେବେ ଦେଖାଇ ପାର, ତେବେ ସିନା ମର୍ତ୍ତ୍ୟ ପିଲାଏ ଜନ୍ମ କରିବ ସାର। ଆଜି ଆମେ ଏଇ ଟିକି ଟିକି କବିତାଟି ପଢିଲେ। ତୁମେମାନେ ତ ଓଡ଼ିଆ ପଢି ଶିଖିଛ। ତୁମେମାନେ କଣ କରିବ? ଏଇ କବିତାଟିକୁ ଘରେ ପଢିବ। ମୁଁ ଏଇ କବିତାଟିର କିଛି ସାରାଂଶ ବୁଝେଇ ଦଉଛି। କେତୋଟି କଠିନ ଶବ୍ଦର ଅର୍ଥ ଏଠି ମଧ୍ୟ ଲେଖିଦେବି। ତୁମେ ଏଇଟାକୁ ମନେ ରଖିବ। କବି ଯେତେବେଳେ କବିତାଟି ଲେଖନ୍ତି, ବହୁତ ଭାବି ଚିନ୍ତିକି ଲେଖିଥାନ୍ତି। ସିଏ ଯେତେବେଳେ ବର୍ଣ୍ଣନା କରିଥାନ୍ତି, ସିଏ ସବୁବେଳେ ଚେଷ୍ଟା କରନ୍ତି, ତୁମେମାନେ ଭାବୁଥିବ ଏଇଟା ଗୋଟିଏ ଖାଲି ଗୀତଟିଏ ବୋଲି, କିନ୍ତୁ ପ୍ରକୃତରେ ଇଏ ଗୋଟିଏ ଗୀତ ସହିତ କବି ତୁମମାନଙ୍କୁ ଏଠି କିଛି ଶିକ୍ଷା ଦେବାକୁ ଚାହିଁଛନ୍ତି। ଟିକେ ଟିକେ ଜିନିଷ, ଗୋଟିଏ ଟିକେ ଜିନିଷ ବି କେତେ ବିଶାଳ ହୋଇପାରେ। ଟିକେ ଟିକେ ଜିନିଷ ଯେତେବେଳେ ଏକାଠି ହୋଇଯାଏ, ସେତେବେଳେ କେତେ ବିଶାଳ ହୋଇଯାଏ, କେତେବେଳେ ବଡ ହୋଇଯାଏ। ତୁମେମାନେ ସେଇଟାକୁ କିପରି ହୃଦୟଙ୍ଗମ କରିବ, ତାହା ବିଷୟରେ କବି ଏଠି ବର୍ଣ୍ଣନା କରିଛନ୍ତି। ଟିକି ଟିକି ଟୋପା ପାଣିରେ ଗଢ଼ା ହୋଇଛି ସିନ୍ଧୁ, ଟିକି ଟିକି ଟୋପା ପାଣିରେ ଦିଶୁନାହିଁ ସିନା ଆଖିକି ତାର ଅସଂଖ୍ୟ ବିନ୍ଦୁ। କବି ଏଠି ଲେଖିଛନ୍ତି, ଟିକି ଟିକି ଟୋପା ପାଣିରେ ଗଢ଼ା ହୋଇଛି ସିନ୍ଧୁ। ସିନ୍ଧୁ ମାନେ ହେଲା ସମୁଦ୍ର। ଟିକେ ଟିକେ ପାଣି ନେଇକିନି ଗୋଟିଏ ସମୁଦ୍ର ତିଆରି ହୋଇଛି। ଦିଶୁନାହିଁ ସିନା ଆଖିକି ତାର ଅସଂଖ୍ୟ ବିନ୍ଦୁ। ସେଇ ଯୋଉ ସମୁଦ୍ରରେ ଥିବା ପାଣିତିକ, ତାର ଅସଂଖ୍ୟ ବିନ୍ଦୁ କାହା ଆଖିକି ଦେଖାଯାଉ ନାହିଁ ସିନା, କିନ୍ତୁ ପ୍ରକୃତରେ ଟିକେ ଟିକେ ଟୋପା ପାଣିକୁ ନେଇକି ଅସଂଖ୍ୟ ବିନ୍ଦୁ ହୋଇଛି। ଟିକି ଟିକି ଧୂଳି କଣିକା ମିଶି ହୋଇଛି ଧରା, ପାହାଡ, ପଡିଆ, ନଗର ସବୁ ଧୂଳିରେ ଗଢା। ଗୋଟି ଗୋଟି କେତେ ଗଛରେ ପରା ତିଆରି ବନ, ଏହି ଲୋକ ଏତେ ଲୋକ ସେ ହିତ ସାଧୁଛି, ଏତେ ବାଣ୍ଟୁଛି ଧନ। ଟିକି ଟିକି ଅଳ୍ପ ଅଳ୍ପ ଧୂଳିକୁ ମିଶେଇକି ପାହାଡ, ପଡିଆ, ପର୍ବତ, ନଗର ତିଆରି ହୋଇଛି। ଗୋଟିଏ କେତେ ଗୁଡିଏ ଗଛକୁ ନେଇକି ଆମର ବନ ସୃଷ୍ଟି ହୋଇଛି, ବନ ବା ଜଙ୍ଗଲ ସୃଷ୍ଟି ହୋଇଛି। ଲୋକଙ୍କର ଜଙ୍ଗଲ ଜାଣିଥିବ, ବୃକ୍ଷ ଆମର କେତେ ଉପକାରରେ ଆସେ, ଜଙ୍ଗଲ ଆମର କେତେ ଉପକାରରେ ଆସେ, କେତେ ହିତ ସାଧୁଛି। ଲୋକଙ୍କର ହିତ ମାନେ କେତେ ସବୁ, କେତେ ଭଲ କର୍ମ ସିଏ କରି ଚାଲିଛି। ଟିକି ଟିକି କୋଟି ତାରକା, ଗୋଟିଏ ତାରକା ଯେତେବେଳେ ଆକାଶରେ ଥାଏ ସିନା ଲାଇଟ୍ କମ ହୁଏ, ଯେତେବେଳେ ଆକାଶରେ କୋଟି କୋଟି ଟିକି ଟିକି ତାରକା ଥାଏ, ରାତିରେ ଜହ୍ନ ନଥିଲେ ମଧ୍ୟ ରାତିଟା ଆମକୁ ବହୁତ ପରିମାଣରେ ଆଲୁଅ ପ୍ରଦାନ କରିଥାଏ। ତାରକା ଅନ୍ଧାର ବିନାଶୀ, ଅନ୍ଧାରକୁ ଦୂର କରି ତୋଫା କରନ୍ତି କ୍ଷତି। କଣ କରନ୍ତି ଏଠି? ତୋଫା କରନ୍ତି, ଉଜ୍ଜଳ କରନ୍ତି। ଅନ୍ଧାରକୁ ଦୂର କରି ଉଜ୍ଜଳ ପ୍ରଦାନ କରିଥାନ୍ତି। ଲବେ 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 ଦୟା ହୃଦୟକୁ ଦେଇପାରେ ଯେ ନର। ଲବେ ଲବେ ମାନେ ଟିକିଏ ଟିକିଏ ଦୟା ହୃଦୟରୁ ଗୋଟିଏ ନର, ନର ମନୁଷ୍ୟ, ମନୁଷ୍ୟ କଣ କରେ? ଟିକେ ଟିକେ, ଲବେ ଲବେ, ଟିକେ ଟିକେ ଦୟା କରିକିନି ସେ ଏକା ବୋଲାଏ ଜଗତେ ଦୟାମୟଙ୍କ ଚର। ଦୟାମୟ ମାନେ ଭଗବାନ। ଦୟାମୟ, ଆହେ ଦୟାମୟ, ସମସ୍ତେ ସକାଳୁ ସ୍କୁଲରେ ଆସିଲେ ବୋଲୁଛ। ସେଇ ଆହେ ଦୟାମୟ, ଆହେ ଦୟାମୟ ହଉଛନ୍ତି ସ୍ୱୟଂ ଭଗବାନ। ଭଗବାନଙ୍କର ଚର, ଭଗବାନଙ୍କର ଲୋକ ବୋଲି ସମସ୍ତେ ବୁଝାଇଥାନ୍ତି। ଯିଏ ତାଙ୍କ ହୃଦୟରୁ ଦୟାକୁ କଣ କରନ୍ତି, ସମସ୍ତଙ୍କର ଟିକେ ଟିକେ, ଟିକେ ଟିକେ, ଲବେ ଲବେ ଦୟା ହୃଦୟ ଦେଇପାରେ ଯେ ନର, ସବୁ ଦୟା ଦେଖେଇକି ଲୋକମାନଙ୍କର ହିତ ସାଧନ କରନ୍ତି। ପଦୁ ପଦ କଥା ମଧୁର ମଧୁର ଯେହୁ ଭାଷଇ ମୁଖେ, ପରକୁ ଆପଣା କରି ସେ ବାନ୍ଧି ପାରଇ ସୁଖେ। ଯିଏ ପରକୁ ଆପଣା କିପରି କରିବା ଆମେ? କଠିନ ଯୋଉ କଠୋର କଥା କହି ନାଇଁ, ମଧୁର କଥା କହି, ମିଠା କଥା କହି ପରକୁ ଆମେ ନିଜର କରିପାରିବା, ବାନ୍ଧି ପାରିବା, ତାକୁ ସୁଖରେ ନିଜକୁ ବାନ୍ଧି ପାରିବା। ଟିକେ ଟିକେ କାର୍ଯ୍ୟ ସୁଗତି ଯେବେ ଦେଖାଇ ପାର, ତେବେ ସିନା ମର୍ତ୍ତ୍ୟ ପିଲାଏ ଜନ୍ମ କରିବ। ଏଇ ମର୍ତ୍ତ୍ୟରେ ଜନ୍ମ ଗ୍ରହଣ କରିଛ, ଏଇ ମର୍ତ୍ତ୍ୟକୁ ଜନ୍ମ ଗ୍ରହଣକୁ ତୁମେ ସାର୍ଥକ କିପରି କରିବ? କେମିତି କରିବ? ସବୁ କାର୍ଯ୍ୟରେ ସୁଗତି ମାନେ ଭଲ କାର୍ଯ୍ୟ କରି ଏ ପୃଥିବୀରେ ସମସ୍ତଙ୍କର ସମସ୍ତଙ୍କୁ ଭଲ କାର୍ଯ୍ୟ କରି, ସମସ୍ତଙ୍କର ସେବା କରି ଆମେ କଣ କରିବା? ସେଇ ମର୍ତ୍ତ୍ୟରେ ଜନ୍ମ ହେବାର ସାର୍ଥକତା ଅନୁଭବ କରିବା, ସାର୍ଥକ କରିବା ଜନ୍ମର। ଏଠି ଦେଇଦେଇଛି କେତେ ଗୁଡିଏ ଇଏ, କେତେ ଗୁଡିଏ ଶବ୍ଦର ଅର୍ଥ। ସିନ୍ଧୁ, ସିନ୍ଧୁ ମାନେ ସମୁଦ୍ର, ସାଗର। ଧରା, ପୃଥିବୀ। ତୋଫା, ଉଜ୍ଜଳ ଆଲୋକ। ବିନାଶୀ ମାନେ ବିନାଶ କରି। ଲବେ ଲବେ ମାନେ ଟିକେ ଟିକିଏ। ନର, ମନୁଷ୍ୟ। ଦୟାମୟ, ଭଗବାନ, ଠାକୁର। ମଧୁର ମାନେ ମିଠା। ଭାଷଇ ମାନେ କହଇ। ଏଇ ଟିକି ଟିକି ଶବ୍ଦ, ଟିକି ଟିକି ମାନେ ଛୋଟ ଛୋଟ ସବୁ ଜିନିଷକୁ ମିଶାଇ କେମିତି ଗୋଟିଏ ବିଶାଳ ଜିନିଷ ତିଆରି ହୋଇଛି, ବିଶାଳ ଧରା ସୃଷ୍ଟି ହୋଇଛି, ବିଶାଳ ସମୁଦ୍ର ସୃଷ୍ଟି ହୋଇଛି, ସେହି ବିଷୟରେ କବି ଏଠି ବର୍ଣ୍ଣନା କରିଛନ୍ତି। ହଉ, ଆଜିକାର କ୍ଲାସରେ ଏତିକି। କାଲି ଆମେ ଏହାର ପ୍ରଶ୍ନ ଉତ୍ତର କରିବା।